ମୁଁ କହିଛି ପ୍ରଥମରୁ ଯେ ଏଇଟା ଯେଉଁ ସାଧାରଣରେ ଯେଉଁ ଧାରଣା ଅଛି କଂଗ୍ରେସ ଭିତରେ ସେ ଧାରଣାକୁ ଆହୁରି ଦୃଢ଼ୀଭୂତ କରୁଛି, କିନ୍ତୁ ଏଇଟା ନିଶ୍ଚିତ ମତେ ସତ। ବିଷ୍ଣୁଚରଣ ବାରିକ ସିଏ ଜଣେ ପୁରୁଣା କଂଗ୍ରେସ ଲୋକ, ଏଥିରେ କେହି ଅସ୍ୱୀକାର କରିପାରିନି। ସେହିଭଳି ଚିରଞ୍ଜୀବ ବିଶ୍ୱାଳ ଯାହା ବିରୁଦ୍ଧରେ ସେ ଅଭିଯୋଗ କରୁଛି, ସିଏ ଦଳର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଦଳ ଏଠି ସବୁ ଡିଜଲ୍ଭ କରିଥିଲେ ୱାର୍କିଂ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସିଏ ଅଛନ୍ତି, ଆଉ ପ୍ରଦୀପ ମାଝି ଅଛନ୍ତି, ତେଣୁ ସିଏ ମଧ୍ୟ ସେଠି ପ୍ରାର୍ଥୀ ମଧ୍ୟ ହେଇଥିଲେ ଗଲା ନିର୍ବାଚନରେ। ଏହା ସତ୍ତ୍ୱେ ଏ ଦୁଇଟା ତ କେହି ଅସ୍ୱୀକାର କରିପାରିବେନି, ତେଣୁ ସେମାନଙ୍କ ଭିତରେ ଯଦି ୟାକୁ ନେଇ ଏଇ ଅଭିଯୋଗ ହେବ ଏବଂ ଅଭିଯୋଗ ସେ ଯଦି ଦଳ ବିରୋଧୀ କାର୍ଯ୍ୟ ବିଷ୍ଣୁ ବାରିକ କରିଥିଲେ ବୋଲି ଅଭିଯୋଗ ହେଉଛି, ତ ଏଇଟା ଦଳ ନେତୃତ୍ୱ ପାଖକୁ ନିଶ୍ଚୟ ଆସିଥିବ, ଆ ନିଶ୍ଚୟ ଗୋଟେ ତଦନ୍ତ ହେଇଥିବ, ହେବା ଉଚିତ ଯଦି କରିଛନ୍ତି। ଏବଂ ଇଏ କି ଛୋଟିଆ ଲୋକ ନୁହନ୍ତି, ଚିରଞ୍ଜୀବ ବିଶ୍ୱାଳ ଦଳ ଭିତରେ ଜଣେ ଛୋଟ ବ୍ୟକ୍ତି ନୁହନ୍ତି, ସେ ଏକଦମ ବହୁତ ସିନିୟର ଲିଡ଼ର ହିସାବରେ ଅଛନ୍ତି ଦଳ ଭିତରେ, ଏବେ ବି ଅଛନ୍ତି। ତେଣୁ ବିଷ୍ଣୁ ବାରିକ ମଧ୍ୟ ଜଣେ ପୁରୁଣା ଲୋକ, ଏକଦମ ବହୁତ ପୁରୁଣା ଲୋକ, ମୁଁ କହିବି ସେ ଆ କହୁଛନ୍ତି 1978 କଂଗ୍ରେସ ଦଳ ଭିତରେ ସେ ଅଛନ୍ତି, ଏହା ମଧ୍ୟ ସତ୍ୟ, କାରଣ ମୁଁ ତ ପ୍ରଥମରୁ କଂଗ୍ରେସ ଦଳକୁ ଦେଖିଛି। କିନ୍ତୁ କଥା ହେଉଛି ଏହି ଘଟଣା ଏଇଭଳି ଭାବରେ ସ୍ତରକୁ ଯିବ କି, ଏଇଭଳି ସ୍ତରକୁ ଯିବ କି, ଏଇଭଳି ଏଇ ସ୍ତରକୁ ଯଦି ଯାଏ ସେ କାମ କରିବେ ସେମାନେ କେମିତି, କେଉଁ ଭାବରେ କାମ କରିପାରିବେ। ମୁଁ ଏଠି ଖାଲି PCC ପ୍ରେସିଡେଣ୍ଟ ସେଠି ଉପସ୍ଥିତ ଥିଲେ, ପ୍ରଦେଶ କଂଗ୍ରେସ କମିଟି ଅଫିସରେ PCC ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ଉପସ୍ଥିତି ସତ୍ତ୍ୱେ ଏ ଲୋକମାନେ ନିୟନ୍ତ୍ରିତ ନ ହେବା, ଏବଂ ଏଭଳି ଭାବରେ ଖାଲି କଥାବାର୍ତ୍ତାରେ ନୁହଁ ଏକଦମ ପୁରାପୁରି ଶାରୀରିକ ବଳ ପ୍ରୟୋଗ କରି ପରସ୍ପର ବିରୁଦ୍ଧରେ ଯାହା କଲେ, ଏହାର ଯେଉଁ ଦୃଶ୍ୟ ରାଜ୍ୟବାସୀ ଦେଖିଲେ ସେ ତା ଭିତରକୁ ଯିବେନି, କିଏ ବିଷ୍ଣୁ କିଏ ଅମକ, ତାଙ୍କର ପବ୍ଲିକ ପରସେପ୍ସନ୍ କ'ଣ ହେଉଛି, ଯେ କଂଗ୍ରେସ ଯେଉଁ ବ୍ୟାଧି ଥିଲା ସେ ବ୍ୟାଧି ଆହୁରି ବଢ଼ୁଛି।